ये सरकार तो जो सरकार था तो कहीं सेमती किसी आम आशा करूँ ये तो नुआ सरकार कौन जदि कर लोक उन्नति कर लोक उपकृत हे ना से सरकार किसी उन्नति ना एत दिन सरकार शासन कर कहीं कौन किसी ना ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରଥମ ତଥା ସର୍ବପୁରାତନ ବସ୍ଷ୍ଟାଣ୍ଡ। ଦୈନିକ 50ରୁ ଅଧିକ ଘରୋଇ ବସ୍ ଏଠାକୁ ଚଳାଚଳ କରୁଛନ୍ତି, କିନ୍ତୁ ବସ୍ଷ୍ଟାଣ୍ଡ କାମ ଧୀର ମନ୍ଥର ଗତିରେ ଚାଲୁଛି। ଯାତ୍ରୀମାନଙ୍କ ପାଇଁ ଏଠାରେ କୌଣସି ସୁବିଧା ସୁଯୋଗ ନାହିଁ। ନବୀକରଣ କାର୍ଯ୍ୟ କରାଯିବ ବୋଲି ଗତ ଦେଢ଼ ବର୍ଷ ହେବ ବସ୍ଷ୍ଟାଣ୍ଡକୁ ଭାଙ୍ଗି ଦିଆଯାଇଛି, ହେଲେ ନୂତନ ବସ୍ଷ୍ଟାଣ୍ଡ ଧୀର ମନ୍ଥର ଗତିରେ କାର୍ଯ୍ୟ ଚାଲୁଛି। ଠିକାଦାର ଠା ଠା ମା କରି କାମ କରୁଛି, ଏହାକୁ ନେଇ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେହିପରି ବସ୍ଷ୍ଟାଣ୍ଡ ପରିସରରେ ଯାତ୍ରୀମାନଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ। ବସ୍ଷ୍ଟାଣ୍ଡରେ ଓହ୍ଲାଇଲେ ଠିଆ ହେବା ପାଇଁ ଜାଗା ନାହିଁ, ଖରା ଆଉ ଏଠି ଗୋଟେ ଶୌଚାଳୟ ନାହିଁ, ପାଇଖାନା ପାଇଁ ଅସୁବିଧା ହେଉଛି ଆଉ। ସବୁ ଅଲଗା ଜାଗାର ଜାଗାରେ ଭଲ ଅଛି, ସୁବିଧା ଅଛି, ପାଣି ସୁବିଧା ଆଉ ପାଇଖାନା ସୁବିଧା, ଶୌଚାଳୟ ସୁବିଧା ଆଉ ଛାଇ ଫାଇ ଅଛି ବସ୍ ଷ୍ଟାଣ୍ଡରେ ଅଛି ରହିବା ପାଇଁ, ଏମିତି ଏଠି କିଛି ଦେଖିବାକୁ ମିଳୁନି। ଆସିଲୁ କେନ୍ଦ୍ରାପଡ଼ା, ଏଇ ତ ଗଛ ମୂଳେ ଛିଡ଼ା ହେଇଛୁ, କେଉଁଠି ବସିବା ପାଇଁ ଜାଗା ନାହିଁ, ବିଶ୍ରାମାଗାର ନାହିଁ, ଲାଟ୍ରିନ୍ କେଉଁଠି ନାହିଁ, ଟିକେ ପରିଶ୍ରମ ମାରିଲେ କେଉଁଠି ଯାଇ ହେଉନି, ଏଇ ଅସୁବିଧା ହେଉଛି ଏଠି। ବସ୍ରେ ଆସୁ ସକାଳୁ, ସକାଳୁ ଆସି ପୁଣି ଯିବୁ ସନ୍ଧ୍ୟାବେଳେ, ଆଉ ବସ୍ ନାହିଁ। ଅଲଗା ଜିଲ୍ଲାରେ ସବୁ ହେଉଛି କିନ୍ତୁ ଆମର ତ ଏଠି ନାହିଁ, କେନ୍ଦ୍ରାପଡ଼ାକୁ କିଛି ନାହିଁ, ବସିବା ପାଇଁ କେଉଁଠି ଜାଗା ନାହିଁ, ବଡ଼ ବଡ଼ କୋଠା ସବୁ ହେଉଛି, ହେଲେ କ'ଣ ହେଲା, ଆମେ ତ କେଉଁଠି ବସିବା ପାଇଁ କେଉଁଠି ଜାଗା ନାହିଁ। ଆଉ ବସ୍ଷ୍ଟାଣ୍ଡ ପରିସରରେ ଏକ ଯାତ୍ରୀ ବିଶ୍ରାମ ଗୃହ ରହିଛି ସତ, କିନ୍ତୁ ତାହା ତାଲା ପଡ଼ିଛି। ଯାତ୍ରୀମାନେ ଖରା ବର୍ଷା ଓ ଶୀତ ରକ୍ଷା ପାଇବା ପାଇଁ ବିଭିନ୍ନ ଦୋକାନ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ବସ୍ଷ୍ଟାଣ୍ଡ ଆଗରେ ଥିବା ଦୋକାନ ଗୃହ ଭାଙ୍ଗି ଦିଆଯିବା ପରେ ଯାତ୍ରୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ବସ୍ଷ୍ଟାଣ୍ଡ ପରିସରରେ ପରିବହନ ବିଭାଗର 21 ବଖରା ଦୋକାନ ଗୃହ ଖତ ଖାଉଛି, କିନ୍ତୁ ବିତରଣ କରାଯାଉନାହିଁ। ତେବେ ସମସ୍ୟା କେବଳ ଯାତ୍ରୀମାନେ ଭୋଗୁନାହାନ୍ତି, ବରଂ ବସ୍ କର୍ମଚାରୀମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡ ନବୀକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡ ଆଜ୍ଞା କିଛି ସୁବିଧା ନାହିଁ, ଗାଡ଼ି ରଖିବାକୁ ଜାଗା ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ପାସେଞ୍ଜର କି ଗୋଟେ ଯେକୌଣସି ଷ୍ଟାଫ୍ ଆଜି ଗୋଟେ ବସିବ କେଉଁଠି ବି ଜାଗା ନାହିଁ, ହେଲା, ଏଇ ତ ଆପଣ ନିଜେ ଦେଖୁଛନ୍ତି ହେଇ ଲୋକ ଯେଉଁ ନାହିଁ ନିଶ୍ଚିତ, ଏଠି ବି ଗୋଟେ ଲୋକ ବି ଆଜ୍ଞା ଗୋଟେ ବସ୍ରେ ଯିବାକୁ ଲୋକ ବି ହେଉନାହାନ୍ତି, ତ ଗୋଟେ ଛିଡ଼ା ହେବା ଜାଗା ନାହିଁ, ସେ ରହିବ କେଉଁଠି, ସେ ଲୋକ ବସିବ କେଉଁଠି, କୌଣସି ପ୍ରକାର ସୁବିଧା ନାହିଁ। ଏପର୍ଯ୍ୟନ୍ତ ଏଠି ଉନ୍ନତି ନହେଉଛି, ଲୋକ ହେବେନି, ଗାଡ଼ିରେ ଆଜ୍ଞା ଗାଡ଼ି ସବୁ ଆମର ଖାଲି ଯାଉଛି, ଲୋକ ଏଠି ବସିବା ଜାଗା ନାହିଁ, ଛିଡ଼ା ହେବା ଜାଗା ନାହିଁ, ଆଉ ଲୋକ କ'ଣ ହେବେ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, ତେବେ କେବେ ବସ୍ଷ୍ଟାଣ୍ଡର କାର୍ଯ୍ୟ ସରିବ ତାକୁ ହିଁ କେନ୍ଦ୍ରାପଡ଼ାବାସୀଙ୍କ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।